ଆସିଛେ ପାନ ବରଜକୁ ଦେଖନ୍ତୁ କେମିତି ପାନ ବରଜ ତମ ଘର ପାନ କେମିତିକା ହେଇଛି ଦେଖନ୍ତୁ। ମୁଁ ପଚାରିନି ଦିଦି ଗଲେ ବାହାରି ଗଲା ମୁଁ କାହିଁକି ବାହାରି ଗଲା ଏତେ ସୁନ୍ଦର ହିସାବର ପାନ ହେଇଛି। ଓହୋ ହଁ ସିଏ ଅଛି ନାଇଁ ଆମେ କହିଛେ ସ୍କୁଲ କଥା କହିଛେ ବସ ବାଲା କେମିତି ପାନ ବରଜ କେମିତି ପାନ ଲାଗିଛି। ସବୁ ପାନ ପାନ ବର୍ଜ ସବୁ ପାନ ହେଇଛି। ଏଇଟା କିସ ପାନ? କାଳୀମଙ୍ଗଳା କାଳୀମଙ୍ଗଳା ପାନ ଏଗୁଡାକ। ଏ ବି କାଳୀମଙ୍ଗଳା ପାନ, ଏ ବି କାଳୀମଙ୍ଗଳା ପାନ, ସବୁ କାଳୀମଙ୍ଗଳା ପାନ ଏଠି। ଏଠି ପାଇପ୍ ପଡ଼ିଛି ପାଣି ଦେବା ପାଇଁ। ତଳ ଦେଖନ୍ତୁ କେମିତି ଲାଗିଛି ଗଛ। ଗଛ ସବୁ ତଳେ ଲାଗିଛି, ତାକୁ ସବୁ ବାଡ଼ି ବାନ୍ଧିକି ଉଠେଇ ଦିଆହେଇଛି। ସବୁର ବାଡ଼ି ବାନ୍ଧା ହେଇଛି, ବାଡ଼ି ବାନ୍ଧିକି ତାକୁ ଠିଆ କରାଯିବ। ପାନ ଯିବ ଉପରକୁ, ଉପରକୁ ମୁଡ଼ି ଦେଲେ ତଳକୁ ଆସିବ, ତୁଳି ତୁଳି ଯିବେ। ଏଗୁଡ଼ା ହେଇ ତୁଳିଛନ୍ତି, ତୁଳା ହେଇଛି। ଇଏ ଆଉ ବେଶୀ ବଡ଼ ହବ ନା? ଏଇଗୁଡ଼ା ଫେର ହେଇଯିବ ନାହିଁ କେନ ଆଉ ମୁଡ଼ି ମୁଡ଼ି ଯିବ ଉପରକୁ ହେଲା, ସେଇଠୁ ତା ତଳକୁ କରିଦେବେ, ତଳକୁ ମୁଡ଼ି ମୁଡ଼ି ଆସିବ, ତଳ ତୁଳି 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 ଯିବ। ଏଗୁଡ଼ା ଆଉ ଧରିବନି ନା, ସେଟା ଯୋଉଟା ତୁଳି ନେଇଛନ୍ତି ସେଟା ଆଉ ଧରିବନି। ବହୁତ ବଡ଼ ଇଏଟା ନା, ବହୁତ ବଡ଼ ଏଟା। ଧରିକି ରଖନ୍ତି। କୁକୁଡ଼ା ଫାର୍ମ ବି କରିଛନ୍ତି। 2000 କ୍ୟାପାସିଟିର ରହିବ। କେନ ଇଏ ଯେ କରିଛି ଇଏ ତା ନାଇଁ ସେ ସତ୍ୟା ଦିଟା ସାରା ବି ବଡ଼ ଆକାର କରିଛି। ଲମ୍ବା ଏତିକି ହବ, ଆହୁରି ବେଶୀ ହବ। ତାର ଉଷାର ବି ଢେର ଅଛି, ସେ ବି ଢେର କରିଛି। ଆମେ ଆସିଛେ ଚୌମୁଖ, ସେଠି ବି ଉପରେ ବି କି ହଁ ନା, ଉପରେ ବି ସେଠି ହେଇଛି। ରହିଥା ପାନ ପାଖରେ ଗୋଟେ ଫଟୋ ଉଠେଇ ନେବା, ଦେଖି ପଳେଇବା। ଆସ ପାନ ପାଖରେ ଗୋଟେ ଫଟୋ ଉଠେଇବା। ପାନ ବଜାରକୁ ଆମେ ଆସିପାରେନି, ଯଦି ଆସିଛେ ଗୋଟେ ଫଟୋ ଉଠେଇ ନେଇକି ଦିନ ଅଛି ଫଟୋ ଉଠେଇ ନେଇକି ପଳେଇବା। ଆଉ ଉଠେଇ ହବ ନା।